ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ପଲିଟିକାଲ ସାଇନ୍ସ। ଗଣତନ୍ତ୍ର ଶାସନ କ'ଣ, ଏହାର ପ୍ରକାରଭେଦ ଲେଖ। What is democracy and write its type? First, introduction. ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରର ପ୍ରାଚୀନ ଶାସନ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ ରାଷ୍ଟ୍ରରେ ପ୍ରାରମ୍ଭିକ ଅବସ୍ଥାରେ ଏକଛତ୍ରବାଦ ବା ରାଜତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ଥିବାର ଅନୁମାନ କରାଯାଏ। ପୂର୍ବେ କ'ଣ ଏମିତି ଗଣତନ୍ତ୍ର ଶାସନ ବ୍ୟବସ୍ଥା ନଥିଲା, ହେଲା? କ'ଣ ଥିଲା ନା ଏକଛତ୍ରବାଦ ରାଜତନ୍ତ୍ର ଶାସନ। ମାନବ ଜାତି ଯେତେବେଳେ ସଭ୍ୟ ଓ ଶିକ୍ଷିତ ହେଲେ, ସେତେବେଳେ ସାଧାରଣ ଜନତା ରାଜାଙ୍କ ଏକଛତ୍ର ଶାସନ ବିରୋଧରେ ବିଦ୍ରୋହ କଲେ, ହେଲା? ଯେଉଁ ଶାସନ ଚାଲିଥିଲା, ତାହାକୁ ସେମାନେ ବିଦ୍ରୋହ କଲେ। ମାନେ କ'ଣ? ରାଜତନ୍ତ୍ର ଶାସନ ଚାଲିଥିଲା ତ କ'ଣ କରିବେ? ତାଙ୍କ ଏକଛତ୍ରବାଦ ଶାସନ ଚଲେଇଥିଲେ। ତାପରେ ରାଜାଙ୍କ ମନମୁଖୀ ଶାସନକୁ ବିରୋଧ କରି ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲେ, ହେଲା? ତାପରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିପରୀତ ଅଟେ ହେଉଛି ଆମର କ'ଣ? ଗଣତନ୍ତ୍ର। ତାପରେ ଦେଖ, ଗଣତନ୍ତ୍ରର ଡେଫିନେସନ୍ ଆସିଲା। ସାଧାରଣ ଲୋକମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ କୁହାଯାଏ। ଗଣତନ୍ତ୍ର ବା ଡେମୋକ୍ରାସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ ଶବ୍ଦରୁ ଆନିତ, ଯାହାର ଅର୍ଥ ହେଉଛି ଲୋକ ଶାସନ। ଏହାର ସାମଗ୍ରିକ ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଏହି ଶାସନ ବ୍ୟବସ୍ଥାରେ ପ୍ରକୃତ ସାର୍ବଭୌମତ୍ୱ କ୍ଷମତା ଲୋକମାନଙ୍କ ହାତରେ ଥାଏ। ଏଇଟା ତ ତୁମେ ଜାଣିଥିବ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଥମେ ଗ୍ରୀକ୍ ଓ ରୋମ୍ରୁ ଆରମ୍ଭ ହୋଇ ସାରା ବିଶ୍ୱରେ ବ୍ୟାପି ଅଛି। ଦେଖ, ଇଣ୍ଟ୍ରୋଡକ୍ସନ୍ ବେଲେ ତୁମେ 3 କି 4 ଲାଇନ୍ ଲେଖିବ। ମୁଁ ସିନା ଏତିକି ଯାହା କହିଲି, କିନ୍ତୁ ତୁମେ ସବୁ 3 କି 4 ଲାଇନ୍ ଲେଖିବ। ତାପରେ ସଜ୍ଞା ତୁମେ କିଛି ନାହିଁ, 2ଟା କିମ୍ବା 3ଟା ଲେଖିଦେଲେ ଚଳିଯିବ ଲଙ୍ଗ୍ କୋଶ୍ଚିନ୍ରେ। ଗଣତନ୍ତ୍ର ଶାସନ ସମ୍ପର୍କରେ ବିଭିନ୍ନ ରାଜନୀତି ବିଜ୍ଞାନୀମାନେ ଭିନ୍ନ ଭିନ୍ନ ମତ ଉପସ୍ଥାପନ କରିଛନ୍ତି। ସେଗୁଡ଼ିକ ହେଲା, ଦେଖ ପିଲାମାନେ, ସଜ୍ଞା ତଳକୁ ଏମିତି ଗୋଟେ ଲାଇନ୍ରେ ଲେଖିଦେଲେ ଯିଏ ବି ପ୍ଲିଜ୍ ହେଇଯିବ। ସେଥିପାଇଁ ମୋର ବି ପଲିଟିକାଲ ସାଇନ୍ସରେ ଏବେ ଏକ୍ଜାମ୍ସ ଅଛି, 98 ଆସିଛି। ଦେଖ, ଆବ୍ରାହିମ୍ ଲିଙ୍କନଙ୍କ ମତରେ କ'ଣ ନା ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ସେମିତି ପ୍ରଫେସର ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ସେମିତି ଆଉ ଗୋଟେ କ'ଣ? ପ୍ରଫେସର ଡାଇସିଙ୍କ ମତରେ ଯେଉଁ ସରକାରର ସମୁଦାୟ ଲୋକ ସଂଖ୍ୟାର ଅଧିକାଂଶ ଲୋକ ଶାସନ ପରିଚାଳନା କରନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ତାପରେ ସଜ୍ଞା ସରିଲା। ତାପରେ ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ତାପରେ ହେଡ଼ିଂ ଦେବ ପ୍ରତ୍ୟକ୍ଷ ଗଣତନ୍ତ୍ର। ପିଲାମାନେ ଦେଖ, ଏଇଟା ହେଉଛି ଗୋଟେ ଲଙ୍ଗ୍ କୋଶ୍ଚିନ୍, କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ର 3 ମାର୍କରେ ଆସିବ, 2 ମାର୍କରେ ବି ଆସିବ। ତ ତୁମେ ଏତିକି ଘୋଷି ଦେବ ବୋଲେ ତୁମର 3 ମାର୍କ ପାଇଁ ହେଇଯିବ, 2 ମାର୍କ ପାଇଁ ହେଇଯିବ, ଲଙ୍ଗ୍ କୋଶ୍ଚିନ୍ ପାଇଁ ମଧ୍ୟ ହେଲ୍ପ ହେଇଯିବ। ପ୍ରତ୍ୟକ୍ଷ ଗଣତନ୍ତ୍ର: ଯେଉଁ ଶାସନ ବ୍ୟବସ୍ଥାରେ ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହି ଶାସନ ବ୍ୟବସ୍ଥା ପ୍ରାଚୀନ ଗ୍ରୀକ୍ ଓ ରୋମରେ ଦେଖାଯାଇଥିଲା। ଏଇଟା ହେଉଛି 2 ପଏଣ୍ଟ। ପିଲା ନା ଦେଖ, 3 ମାର୍କ ହେଲେ ଷ୍ଟାର ଷ୍ଟାର ଚିହ୍ନ ଦେବ। 2 ମାର୍କ ବି ପଏଣ୍ଟ ଦେଇ ଲେଖିବ ତିନି ଚାରିଟା ବେଲେ ଆହୁରି ସେ ଇମ୍ପ୍ରେସ୍ ହେଇଯିବ। ସେଥିପାଇଁ 3 ନମ୍ବର ପଏଣ୍ଟ କ'ଣ ନା କିନ୍ତୁ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଓ ଦେଶଗୁଡ଼ିକର ବିଶାଳତା ଯୋଗୁଁ ଏହା ତା'ର ଲୋକପ୍ରିୟତା ହରାଇ ବସିଛି। କାରଣ କ'ଣ ଜାଣିଛ ନା ଏଗୁଡ଼ିକ ପ୍ରତ୍ୟକ୍ଷ ଗଣତନ୍ତ୍ର ଛୋଟ ଛୋଟ ଦେଶରେ ହୁଏ, ସେଥିପାଇଁ ଏହାର ଲୋକପ୍ରିୟତା ହରାଇ ବସିଛି। ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ବ୍ୟତୀତ ଅନ୍ୟ କୌଣସି ରାଷ୍ଟ୍ରରେ ଦେଖିବାକୁ ମିଳେ ନାହିଁ, ହେଲା? ଖାଲି ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡରେ ହିଁ ଦେଖାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେତେକ ପନ୍ଥା ଅବଲମ୍ବନ କରାଯାଇଛି ବା ଏହାର ତିନୋଟି ମାଧ୍ୟମ ଅଛି ବା ଏହାର ତିନୋଟି ଉପାଦାନ ଅଛି ନା, ସେ ତିନୋଟି କ'ଣ? ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର। ଗଣୋଦ୍ୟୋଗ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାରେ କୌଣସି ବିଲ୍ ଆଇନରେ ପରିଣତ ହେବା ପୂର୍ବରୁ ବା କାର୍ଯ୍ୟକାରୀ ହେବା ପୂର୍ବରୁ ଲୋକମାନଙ୍କର ମତାମତ ଲୋଡ଼ିବାକୁ ବା ଗ୍ରହଣ କରିବାକୁ ଗଣଭୋଟ କୁହାଯାଏ। ଗଣୋଦ୍ୟୋଗ କ'ଣ ନା ବା ମାନେ କ'ଣ? ଲୋକମାନଙ୍କ ଦ୍ୱାରା କୌଣସି ଆଇନଟି ତିଆରି ହେବ, ସେଇଟା ବ୍ୟବସ୍ଥାପିକା ବା ବିଧାନମଣ୍ଡଳକୁ ଯିବ। ମାନେ ଲୋକମାନଙ୍କ ଦ୍ୱାରା ଗୃହୀତ ହେଲା ପରେ ବିଧାନମଣ୍ଡଳ ଗଲେ ସେଇଟା ହେଉଛି ଗଣୋଦ୍ୟୋଗ। ଏମିତି ଟିକେ ଲେଖିଦେବ। ପ୍ରତ୍ୟକ୍ଷ ଗଣତନ୍ତ୍ରର ନାଗରିକମାନଙ୍କର ମତାମତକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ମାଧ୍ୟମରେ ନାଗରିକମାନେ ନିଜ ତରଫରୁ, ମୁଁ କହିଲିନି, ନିଜ ତରଫରୁ ମତାମତ ସଂଗ୍ରହ କରି ବିଧାନମଣ୍ଡଳରେ ବା ବ୍ୟବସ୍ଥାପିକାରେ ନିଜର ମତାମତ ସଂଗ୍ରହ ବା ଉପସ୍ଥାପନ କରି ଯେଉଁ ଆଇନ ପ୍ରଣୟନ କରନ୍ତି, ତାହାକୁ ଗଣୋଦ୍ୟୋଗ କୁହାଯାଏ। ତାପରେ ପ୍ରତ୍ୟାହାର। ପ୍ରତ୍ୟାହାର ମାନେ କ'ଣ ଜାଣିଛ? ରିକଲ୍, ହେଲା? ମାନେ କୌଣସି ପ୍ରତ୍ୟକ୍ଷ ଗଣତନ୍ତ୍ରରେ କୌଣସି ଜନପ୍ରତିନିଧି ଯଦି ଯେକୌଣସି ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ବା ଶାସନ ପରିଚାଳନାକୁ ଠିକ୍ ଭାବେ କାର୍ଯ୍ୟ କରିପାରିନଥାନ୍ତି ବା ସ୍ୱେଚ୍ଛାଚାରିତ କାର୍ଯ୍ୟ କରିଥାନ୍ତି, ତାହେଲେ ନାଗରିକମାନଙ୍କର ମତାମତକୁ ସଂଗ୍ରହ କରି, ପିଲାମାନେ ଲିଭି ଯାଇଛି ଏଠାରେ, ତାହେଲେ ନାଗରିକମାନଙ୍କ ଦ୍ୱାରା ମତାମତକୁ ସଂଗ୍ରହ କରି ଉକ୍ତ ପ୍ରତିନିଧିଙ୍କୁ, ହେଲା, ମୁଁ ଡାକୁଛି ଦେଖ, ଲେଖ, ଉକ୍ତ ପ୍ରତିନିଧିଙ୍କୁ ବହିଷ୍କାର କରିବା ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ତାପରେ ପ୍ରତ୍ୟାହାର ଦ୍ୱାରା ଜନପ୍ରତିନିଧିମାନେ ସ୍ୱେଚ୍ଛାଚାରିତା ହରାଇ ପାରନ୍ତି। ଦେଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗଣୋଦ୍ୟୋଗ, ଗଣ ଭୋଟ, ପ୍ରତ୍ୟାହାର 2 ମାର୍କରେ ଆସିବ, 3 ମାର୍କରେ ଆସିବ। ସେଥିପାଇଁ ଏଇଟା ଦୁଇ ତିନିଟା ବାକ୍ୟରେ ଲେଖିବ। ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପକାରିତା ହେଲା। ସେମିତି ମୁଁ ପାଞ୍ଚଟା ଛଅଟା ପଏଣ୍ଟ ଲେଖିଛି, ତୁମେ ଦୁଇ ତିନିଟା ପଏଣ୍ଟ ଲେଖିକି ଛାଡ଼ିଦେବ। ପ୍ରତ୍ୟକ୍ଷ ଗଣତନ୍ତ୍ର ଉପକାରିତା କ'ଣ? ତା ସେମିତି ଗୋଟେ ସାଇଡ଼୍ରେ ଲେଖିଦେବ। ପ୍ରତ୍ୟକ୍ଷ ଗଣତନ୍ତ୍ରର ନିମ୍ନଲିଖିତ ଉପକାରିତା ବା ସୁଗୁଣ ପରିଲକ୍ଷିତ ହୁଏ। ଦେଖ, ତୁମକୁ ପଚାରିବ ଲଙ୍ଗ କ୍ୱେଶ୍ଚିନ୍ରେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ସୁଗୁଣ କ'ଣ ବା ପ୍ରତ୍ୟକ୍ଷ ଗଣତନ୍ତ୍ରର ସୁବିଧା କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମେରିଟ୍। ମେରିଟ୍ ମାନେ ଏଇଟା ହିଁ ଲେଖିବ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା, ପ୍ରତ୍ୟକ୍ଷ ଗଣତନ୍ତ୍ର ଜନପ୍ରିୟ ସାର୍ବଭୌମତ୍ୱ ଉପରେ ପ୍ରତିଷ୍ଠିତ ଅଟେ। ପ୍ରତ୍ୟକ୍ଷ ଗଣତନ୍ତ୍ର ନାଗରିକମାନେ ବାସ୍ତବ ରାଜନୈତିକ ଶିକ୍ଷା ପାଇଥାନ୍ତି। ହେଲା, ଦେଖ, କ'ଣ ନା ଜନପ୍ରିୟ ସାର୍ବଭୌମତ୍ୱ ଉପରେ ପ୍ରତିଷ୍ଠିତ, ବାସ୍ତବ ରାଜନୈତିକ ଶିକ୍ଷା ପାଇଥାନ୍ତି। ଏହା ରାଜନୈତିକ ଦଳର କୁପ୍ରଭାବକୁ ହ୍ରାସ କରେ। ଏହି ବ୍ୟବସ୍ଥାରେ ନାଗରିକମାନେ ବାସ୍ତବ ଗଣତନ୍ତ୍ର ପ୍ରକ୍ରିୟା ସମ୍ପର୍କରେ ସଚେତନ ହୋଇପାରନ୍ତି ବା ଗଣତନ୍ତ୍ରର ବାସ୍ତବ ଅଧିକାର ପାଇପାରନ୍ତି। ତାପରେ ଏହି ବ୍ୟବସ୍ଥାରେ ଜନପ୍ରତିନିଧିମାନେ ନାଗରିକମାନଙ୍କୁ ଶୋଷଣ କରିପାରନ୍ତି ନାହିଁ। ହେଲା, ସେମିତି ଡିମେରିଟ୍। ପ୍ରତ୍ୟକ୍ଷ ଗଣତନ୍ତ୍ର ନିମ୍ନଲିଖିତ ଅପକାରିତା ଗୁଡ଼ିକ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପିକାର ମର୍ଯ୍ୟାଦା ହ୍ରାସ ହୁଏ, ପ୍ରତିନିଧିମାନଙ୍କର ମଧ୍ୟ ମର୍ଯ୍ୟାଦା ହ୍ରାସ ହୁଏ। ବୃହତ ରାଷ୍ଟ୍ରମାନଙ୍କ ପାଇଁ ଏଇଟା ଉପଯୋଗୀ ନୁହେଁ। ଅନଭିଜ୍ଞ ନାଗରିକମାନେ ମଧ୍ୟ ଆଇନ ତିଆରି କରିବା ମଧ୍ୟ ସୁଯୋଗ ପାଇଥାନ୍ତି। ଅନଭିଜ୍ଞ ମାନେ କ'ଣ? ଯେଉଁଗୁଡ଼ିକ ପାଠ ନ ପଢ଼ିଥିଲେ ମଧ୍ୟ। ବର୍ତ୍ତମାନ ପରିସ୍ଥିତିରେ ଏହି ଗଣତନ୍ତ୍ର ଆଉ ମର୍ଯ୍ୟାଦା ନାହିଁ। କ'ଣ ପାଇଁ ନା ଏବେ ସବୁ ଜାଗା ହେଉଛି ବୃହତ ବୃହତ ରାଷ୍ଟ୍ର। ସେଥିପାଇଁ ବୃହତ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରତିଷ୍ଠିତ। ତାପରେ ପରୋକ୍ଷ ଗଣତନ୍ତ୍ର ଏମିତି ଦୁଇ ଲାଇନ୍ ଦୁଇ ଲାଇନ୍ ଲେଖିଦିଅ ଲଙ୍ଗ କୋଶ୍ଚିନ୍ରେ। ହେଲା, ବର୍ତ୍ତମାନ ପରୋକ୍ଷ ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନ ବ୍ୟବସ୍ଥା। ବିଶ୍ୱର ଅଧିକାଂଶ ରାଷ୍ଟ୍ର ବର୍ତ୍ତମାନ ଏହି ଶାସନ ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି। ଏ ଦେଖରେ, ମାନେ ମୁଁ ଏତିକି ଯାହା ଯାହା ମୁଁ ଏଇଠି ଅଛି ଲେଖିଦିଅ, କିନ୍ତୁ ମୁଁ ମନରୁ କହୁଛି। ପରୋକ୍ଷ ଗଣତନ୍ତ୍ର ମାନେ ଲୋକମାନେ ଯେଉଁ ଗଣତନ୍ତ୍ରରେ ବା ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଅଂଶଗ୍ରହଣ ନ କରି ସେମାନଙ୍କ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଅଂଶଗ୍ରହଣ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରର ଏହା ବଡ଼ ବଡ଼ ରାଜ୍ୟଗୁଡ଼ିକ ପାଇଁ ଉପଯୋଗୀ। ଏମିତି ଦୁଇ ତିନିଟା ପଏଣ୍ଟ ଲେଖିଦ। ତାପରେ 2 ମାର୍କ, 3 ମାର୍କରେ ବି ଆସୁଛି। ପରୋକ୍ଷ ଗଣତନ୍ତ୍ର ଉପକାରିତା ଆରେ ମଧ୍ୟ ଦୁଇ ତିନିଟା ଲିଖିତ। ପରୋକ୍ଷ ଗଣତନ୍ତ୍ରର ନିମ୍ନଲିଖିତ ଉପକାରିତା ଦେଖାଯାଏ। ତଥା ପରୋକ୍ଷ ଗଣତନ୍ତ୍ରର ବ୍ୟବସ୍ଥାପିକାର ମର୍ଯ୍ୟାଦା ସୁରକ୍ଷା ରହେ। ହେଲା, ଏହା ସମାନତା ଓ ସ୍ୱତନ୍ତ୍ରତା ଆଇନ ଶାସନ ଉପରେ ଗୁରୁତ୍ୱ ଦିଏ। ଏଠାରେ ବିରୋଧୀ ଦଳ ଓ ଗଣମାଧ୍ୟମକୁ ଉପଯୁକ୍ତ ମର୍ଯ୍ୟାଦା ମିଳିଥାଏ। ଏଠାରେ ଜନପ୍ରତିନିଧିମାନଙ୍କୁ ମଧ୍ୟ ଉପଯୁକ୍ତ ମର୍ଯ୍ୟାଦା ମିଳେ। ଏହି ବ୍ୟବସ୍ଥା ଉତ୍ତମ ଆଇନ ପ୍ରଣୟନ ପାଇଁ ଅନୁକୂଳ ଅଟେ। ତାପରେ ପରୋକ୍ଷ ଗଣତନ୍ତ୍ର ଅପକାରିତା। ପରୋକ୍ଷ ଗଣତନ୍ତ୍ରର ଦୋଷ ତ୍ରୁଟି ବା ଅପକାରିତା ଗୁଡ଼ିକ ହେଲା, ପରୋକ୍ଷ ଗଣତନ୍ତ୍ରରେ ନାଗରିକମାନେ ପ୍ରକୃତ କ୍ଷମତା ଉପଭୋଗ କରିପାରନ୍ତି ନାହିଁ। ଏହା ଗୁଣାତ୍ମକ ମାନ ଅପେକ୍ଷା ସଂଖ୍ୟାତ୍ମକ। ହେଲା, ଏଇଟା କ୍ୱାଲିଟେଟିଭ୍ ଅପେକ୍ଷା କ୍ୱାଣ୍ଟିଟେଟିଭ୍କୁ ଯଥେଷ୍ଟ ଗୁରୁତ୍ୱ ଦିଏ। ଏହା ଏକ ବ୍ୟୟବହୁଳ ଶାସନ, ମାନେ ଅଧିକ ଖର୍ଚ୍ଚାନ୍ତ ହେବ। ଏଠାରେ ସଂଖ୍ୟାଗରିଷ୍ଠ ଏକ ଏକଛତ୍ରବାଦ, ମାନେ ଏଠାରେ ଏକଛତ୍ରବାଦ ଶାସନ ଦେଖାଯାଏ ପ୍ରାୟତଃ। ଏଠାରେ ରାଜନୈତିକ ଦଳର ଅଧିକ କୁପ୍ରଭାବ ପରିଲକ୍ଷିତ ହୁଏ। ଦେଖ, ତାପରେ ଦୁଇ ଲାଇନ୍ ତୁମେ କନକ୍ଲୁଜନ୍ ଲେଖିଦ। ଉପରୋକ୍ତ ଆଲୋଚନାର ଜଣାଗଲା ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବର୍ତ୍ତମାନ ବିଶ୍ୱରେ ବେଶ ଲୋକପ୍ରିୟ ଶାସନ ବ୍ୟବସ୍ଥା ଅଟେ। ବର୍ତ୍ତମାନ ବିଶ୍ୱର ଅଧିକାଂଶ ରାଷ୍ଟ୍ର ଏହି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଦେଖ, ସବସ୍କ୍ରାଇବ୍ ବଟନ୍କୁ, ନାଲିଆ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ସବୁକିଛି ଭିଡ଼ିଓ ଅପଲୋଡ଼ କରିବି। Thank you.